ବାସ୍ତୁଶାସ୍ତ୍ର ଅନୁସାରେ ରାତିରେ ଶୋଇବା ସମୟରେ କିଛି ଜିନିଷକୁ ନିଜଠୁ ଦୂରରେ ରଖିବା ଉଚିତ। ଯଦି ଏପରି ନ କରାଯାଏ ତ ଏହା ବିଭିନ୍ନ ପ୍ରକାରର ଶାରୀରିକ ଏବଂ ମାନସିକ ଅସୁବିଧାର କାରଣ ହୋଇପାରେ। ଜାଣନ୍ତୁ କ'ଣ କ'ଣ ସେହି ପାଞ୍ଚଟି ଜିନିଷ ଯାହାକୁ ଶୋଇବା ସମୟରେ ଦୂରରେ ରଖିବା ହିଁ ଭଲ ହୋଇଥାଏ। ଘଡ଼ି, ମୋବାଇଲ କିମ୍ବା ଇଲେକ୍ଟ୍ରିକ୍ ଗ୍ୟାଜେଟ୍। ଯେକୌଣସି ପ୍ରକାର ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍କୁ ମୁଣ୍ଡ ପାଖରେ ରଖି ଶୋଇବା ଦ୍ୱାରା ବାରମ୍ବାର ନିଦ ଭାଙ୍ଗିପାରେ। ତା ସହିତ ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଠିକ୍ ନୁହେଁ। ଯେଉଁ ବ୍ୟକ୍ତି ଏପରି କରିଥାଏ ତାଙ୍କୁ ବିନା କାରଣରେ ମାନସିକ ଚିନ୍ତା ବଢ଼ିପାରେ। ପର୍ସ, ରାତିରେ ଶୋଇବା ସମୟରେ ପର୍ସ କିମ୍ବା ଟଙ୍କା ଥିବା ବ୍ୟାଗ୍କୁ କେବେ ବି ମୁଣ୍ଡ ପାଖରେ ରଖି ଶୋଇବା ଉଚିତ ନୁହେଁ। ଏପରି କରିବା ବାସ୍ତୁ ଦୃଷ୍ଟିରୁ ଭଲ ମାନାଯାଏ ନାହିଁ। ଏପରି କରିବା ଦ୍ୱାରା ମନୁଷ୍ୟ ସବୁ ସମୟରେ ଟଙ୍କା ପଇସା ସମ୍ବନ୍ଧିତ ଚିନ୍ତାରେ ଘେରି ରହିଥାଏ। କୌଣସି ଭୟଙ୍କର ଫଟୋ ବା ଶୋପିସ୍, ଶୋଇବା ସମୟରେ କୌଣସି ଭୟଙ୍କର ଫଟୋ କିମ୍ବା ଶୋପିସ୍ ମଧ୍ୟ ମୁଣ୍ଡ ପାଖରେ ରଖିବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ଆପଣ ନେଗେଟିଭ୍ ଏନର୍ଜି ଏବଂ ନେଗେଟିଭ୍ ଥଟ୍ସର ଶିକାର ହୋଇପାରନ୍ତି। ଜୋତା କିମ୍ବା ଚପଲ, ଶୋଇବା ସମୟରେ କେବେ ବି ଜୋତା କିମ୍ବା ଚପଲ ଆମ ମୁଣ୍ଡ ପାଖରେ ବା ବେଡ୍ ପାଖରେ ବା ବେଡ୍ ତଳେ ରଖିବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ବ୍ୟକ୍ତିର ଶରୀର ଏବଂ ଧନ ଏହି ଦୁଇଟି ଯାକ ଜିନିଷ ଉପରେ ନେଗେଟିଭ୍ ଇଫେକ୍ଟ ପଡ଼ିପାରେ। ବହି କିମ୍ବା ଖବରକାଗଜ, ବାସ୍ତୁଶାସ୍ତ୍ର ଅନୁସାରେ ମନୁଷ୍ୟକୁ ନିଜ ତକିଆ ତଳେ ଖବରକାଗଜ କିମ୍ବା ମାଗାଜିନ୍ ଭଳି ଯେକୌଣସି ପଢ଼ିବା ଜିନିଷ ରଖିବା ଉଚିତ ନୁହେଁ। ଏହିସବୁ ଜିନିଷକୁ ଶୋଇବା ସମୟରେ ରଖିବା ଦ୍ୱାରା ମନୁଷ୍ୟର ଜୀବନ ପ୍ରଭାବିତ ହୋଇପାରେ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।